ବର୍ଷା ହଉଛି ପୁରା ଅଲଗା ପ୍ରକାର ନାଦୁଛି ପକେଇ। ଭାର ନେଇକି ଯାଉଛି ଜଣଙ୍କ ପାଇଁ। ନୂଆ ନୂଆ ବାହା ହେଇଛନ୍ତି ତ ଲିଚି ଭାର ନେଇକି ଯାଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସକାଳୁ ସକାଳୁ ପୁରୀରେ। ତ ଆମେ ଏକା ଆସିନୁ, ଆଉ କିଏ କିଏ ଆସିଛନ୍ତି ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖେଇବୁ। ଦେଖିବେ ନା ଅଲରେଡି ଦେଖି ସାରିଥିବେ? ନା ଅଲରେଡି ମୁଁ ତ ଭିଡ଼ିଓରେ ଦେଖିନି ଆପଣମାନଙ୍କୁ ଏପର୍ଯ୍ୟନ୍ତ ହେଲା। ମୁଁ ଦେଖେଇ ଦେଇଛି ନା ହେଲେ ତ ଆପଣମାନଙ୍କୁ ନିହାତି ଆଗକୁ ଏ ଭିଡ଼ିଓରେ ଆପଣମାନେ ଦେଖିବେ କି ଆମ ସହିତ ଆଉ କିଏ କିଏ ଆସିଛନ୍ତି। ଜଷ୍ଟ ରୁମ୍ରେ ଏବେ ଏଣ୍ଟ୍ରି କଲୁ। ଏଇଟା ହେଉଛି ଆମ ରୁମ୍। ହ୍ୟାଲୋ। ମତେ ଆକ୍ଚୁଆଲି ରୁମ୍ ଠାରୁ ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଛି, ମୁଁ ସେଟା ଦେଖଉଛି ଆପଣମାନଙ୍କୁ। ଓକେ ଖରା ହଉଛି ଏଇଠି ମୁଁ ଆସିକି ଯିବି। ତ ରାତି 8ଟା 9ଟା 10ଟା ପରେ ଏ ଯେଉଁ ସାଉଣ୍ଡ ଯେଉଁ ସମୁଦ୍ରରେ ଆସୁଥିବ, ଏ ଯେଉଁ ପବନଟା ଏଠି ବସା ହବ, ଯେଉଁ ମଜାଟି ଲାଗିବ। ମନ ପୁରା ଦୁଃଖ ହେଇଯାଇଥିଲା କାହିଁକିନା ଆସିଲା ବେଳକୁ ବର୍ଷା ଯୋଉ ଛେଚିଲା, ମୁଁ କହିଲି ଗଲା ଆଜି ମୋର ପ୍ଲାନିଂ ସବୁ ଗଲା। ତାପରେ ଏଠି ଆସିକି ଯୋଉ ଖରା। ଆମେ ଯେତେବେଳେ ଘରୁ ବାହାରିଲୁ ତ ଭୁବନେଶ୍ୱର ଏତେ ଜୋରେ ବର୍ଷା ହେଲା ଯେ ଆମେ ପାଖାପାଖି ଅଧଘଣ୍ଟେ 40 ମିନିଟ୍ ୱେଟ୍ କରିକି ଆସିଲୁ। ଏଇଠି ଯେତେବେଳେ ଆସିକି ଆମେ ଭୁବନେଶ୍ୱର କ୍ରସ୍ କଲୁ ସେତେବେଳେ ନା ବର୍ଷା ଅଛି ଭାଇ, ଖରା ଦେଖନ୍ତୁ କେତେ ଜୋର ହେଉଛି ଏଠି। ଦେଖିଲା ଆମେ ଟିକେ ଟିକେ ଓଦା ବି ହେଇଯାଇଥିଲୁ। ଆଉ କିଛି ମୁଣ୍ଡରେ ପଶୁନି, ମୋ ମୁଣ୍ଡ ଯାଇକି ସେଠି। ମୁଁ ଭାବୁଥିଲି କି ଟିକେ ଲେଟ୍ରେ ଦେଖେଇବି କାହା ସହିତ ଆସୁଛି, କିନ୍ତୁ ଅଲରେଡି ସେମାନେ ଆମ ରୁମ୍କୁ ପଳେଇ ଆସିଛନ୍ତି। ତ ଫାଇନାଲି ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ କି ଆମେ କାହା ସହିତ ଆସିଛୁ। ହ୍ୟାଲୋ ଗାଇସ୍। ଏବେ କୁଆଡେ ଯିବା ପରେ? ଏବେ କୁଆଡେ ଯିବା ସେମାନେ ଦେଖିଲା ପରେ ଜାଣିବେ ନା, ମୁଁ କାଇଁ କହିବି। ଏବେ ମୁଁ ଜିଦି କରୁଥିଲି ଆମେ ପୁଲକୁ ଯିବା ବୋଲି କି, ବଟ୍ ସେ ମନା କରୁଛନ୍ତି ଖରା ହେଇଛି ବୋଲି। ତାହେଲେ ଏବେ ଆମେ କୁଆଡେ ଯିବା? ଓ ଦିଦି हम ज्यादा ना। ଗାଇସ୍ ଏବେ ଆମେ ଆସିଥିଲୁ ସେ ଯେଉଁ ସୁଇମିଂ ପୁଲରେ ଗାଧୋଇବା ପାଇଁ। ଓକେ, କିନ୍ତୁ ସୁଇମିଂ ପୁଲ ଏତେ ସୁନ୍ଦର ଅଛି, ତା ଭିତରେ ଲୋକମାନେ ପୁରା ମୂର୍ତ୍ତି ମାତିକି ଅବସ୍ଥା ଖରାପ କରିଦେଇଛନ୍ତି। ତ ସେଥିପାଇଁ ଆଜି ଆମେ ସୁଇମିଂ ପୁଲରେ ଗାଧେଇଲୁନି, ତ ସେଇଟା କ୍ୟାନସେଲ୍ ହେଇଗଲା। ତ ଆମେ କାଲି ମର୍ଣ୍ଣିଂରେ ଏଠି ଗାଧେଇବୁ ସୁଇମିଂ ପୁଲରେ। ବଟ୍ ସମୁଦ୍ରରେ ଗାଧେଇବା ପାଇଁ ମୋର ଟିକେ ଭାରି ଇଚ୍ଛା ଥିଲା ହେଲା, କିନ୍ତୁ ଏଇଥିପାଇଁ ଏବେ ଇଚ୍ଛା ହେଉନି। ଯେଉଁ ଖରା ହେଉଛି, ଯେଉଁ ଗୁଳଗୁଳିଆ ହେଉଛି ହେଲା, ଏକରେ ମଣିଷ ଲାଗୁଛି ଯେମିତି ପୋଡ଼ିଗଲା ଭଳିଆ। କାହିଁକିନା ଗାଡ଼ିରେ ଏସି ଚାଲୁଥିଲା, ବସି ବସି ଏସିରେ ଆସିଲା, ହଠାତ୍ ଏସି ଭିତରୁ ବାହାରିଗଲା ବେଳକୁ ଦେହ ହାତ ପୋଡ଼ିଯାଉଛି। ତ ଗାଇସ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ଆସିକି ଜଗା ପାଖାପାଖି ପହଞ୍ଚିଗଲୁ। ଦେଖେଇଲେ ଟିକେ ଜଗା ପାଖରେ। ଭାରି କଳା ଦେଖାଯାଉଛି ତୁ, ଏତେ କଳା କ'ଣ? ହେସ୍ ମେକଅପ୍ ଲଗେଇକି ବି କଳା ଦେଖାଯାଉଛୁ। କଣଟା ମେକଅପ୍ ଲଗେଇଛି? ହେସ୍ ଭଗବାନ କି ମିଛ। ଗାଡ଼ି ଏଇଠି ଥୁଆ ହେଇଛି। ଗାଇସ୍ ଏବେ ଆମର ପହଞ୍ଚି ଯାଇଛି ଆସିକି 2 ଟଙ୍କିଆ ଥାଳି, ସରି 200 ଟଙ୍କିଆ ଥାଳି। ଆଉ 200 ଟଙ୍କିଆ ଥାଳିରେ କ'ଣ କ'ଣ ଅଛି ଦେଖିପାରୁଥିବେ, କେବଳ ଭାତ, ଡାଲି, ଆଉ ଏଇଠି ପିଆଜ, କାକୁଡ଼ି ବି ଫାଡ଼େ ଅଛି, ଲେମ୍ବୁ ଫାଡ଼େ, କଞ୍ଚା ଲଙ୍କା ଗୋଟେ, ଆଉ ଟମାଟୋ ବି ଫାଡ଼େ ଅଛି। କିନ୍ତୁ 200 ଟଙ୍କା ଆକ୍ଚୁଆଲି ନୁହେଁ, ଏଇଟା ହେଉଛି 2 ଟଙ୍କିଆ ମିଳିଥାଏ। 200 ଟଙ୍କାଟା ଏବେ ଦେଖଉଛି ବଟର ପନିର, ଏଇଟା ହେଉଛି କଡ଼ାଇ ମସରୁମ, ଆଉ ଏଇଠି ହେଉଛି ମୋର ହୋମ୍ ଷ୍ଟାଇଲ ଚିକେନ କରି। କିନ୍ତୁ ଆଳୁଟାକୁ ଭୁଲି ଯାଇଛୁ। କିନ୍ତୁ ଆଳୁଟା ଭୁଲି ଯାଇଛନ୍ତି, ଦେଖିବା ତା ଗୋଳେଇଲେ ଜଣା ପଡ଼ିବ। ଚାଖଣା ପ୍ରିୟ ଲୋକଟା ମୋର ଲଙ୍କା ଡାଲିରୁ ମୁଁ ଡାଲି ଖାଏନି, ଡାଲିରୁ ଲଙ୍କା ବାହାର କରିଦେଲି, ଲୁଣ ପକେଇକି ଲେମ୍ବୁ ପକେଇକି ଚକଟି ଦେବି ଏବେ। ପାଣି ଏବେ ଆମେ ଆସିଥିଲୁ ସମୁଦ୍ର କୂଳ। କ'ଣ ହେଇଛି ନା ମ୍ୟାଡ଼ାମ ଆମର ଭିତରକୁ ପଶି ଯାଇଛନ୍ତି, ଭିତରେ ଏମିତି ପାଣି ଆସିଛି ଟୋଟାଲ ସବୁ ଓଦା, ପାଣି ଚଢ଼ିକି ଯାଇକି ମୁଣ୍ଡ ଉପରେ ଏକାଥରେ। ଏମାନେ ଆଗରେ ମାଛ ଧରିବାକୁ ଯାଉଛନ୍ତି, ମାଛ ଧରିକି ପୋଡ଼ିବେ, ଏ ଲୋକଟି ଖାଇବ। ଆରେ ଏଇଠି କଙ୍କଡ଼ା ଯାଇଛି ବୋଧେ, ଗାତ ହେଇଛି। ମତେ ଫୁଲଟା ଦେଖା। ପାଣି Happy birthday to you. Thank you. Happy birthday to you. Thank you. केक Happy birthday, happy birthday, happy birthday. केक आनिछन्ती? हाँ कोठी ऑर्डर करछि बस पहुँचिनी तो मोबाइल बोली आनिनांती खाली एते आसी हेई बा बर्थडे बॉय बसचंदी पछको देखुना भाई टिके
कार बाटे केक केक कटाई अरे भाई ये जो एसी टा टिके ऊपर मा गलो ठंडा होची जोरे एडो 2 घंटा हम आमे आसिलु एठी देसी खाଇବା ପାଇଁ ସେଥିରେ ପୁଣି ଆମେ ନେକ୍ସଟ ଟାଇମ୍ ମଗେଇଛୁ ପୁରୀ ଆସିଲେ ଏଠି ଖାଇବା ଆଉ ସେଥିରେ ପୁଣି ଆମେ ମଗେଇଛୁ ଛୁଇଁ ଆଳୁ ତରକାରୀ ବଡି ବେସର आ किंतु एरना सेसी ना तो गाइस एठी हमर सब जिंस अछि तो एमान तो ऑलरेडी खाइलेनी ମୁଁ ଅପେକ୍ଷା କରିବି ବା मु जस्ट एबे खाइबी ओके ପାଇଁ ହିଁ ଏଇ हां एमाने बाडो छन एमाने खाइले ଏଇ ଖାଇବାକୁ ଆମେ डेली କେତେ लोग ବାଟ ଆସିଛେ खाइले ନାଇଁ କି तो मु ओडी टेस्ट करी अरे नियो चिकन नियो ତମେ ଏବେ ସତରେ ଛେନା ତରକାରୀ ହବନି ଆଉ ଥରେ ପଚାରିବି नहीं नहीं होबनी मु ओडी फिर भी टेस्ट करके देखु खाएमेती हेंची ଦେଖା ଯାଉଛି ତ यम्मी और the shamos shikos shamos बोलो जी नहीं सीरियसली बोलो खाओ खाओ ମତେ ଥ୍ୟାଙ୍କ ୟୁ आएंगे ଭାରି କଷ୍ଟ ହଉଛି ନା ମିଳିଲା ବେଳକୁ କଷ୍ଟ ହଉନି कौन नहीं तो कथा तो चोखा डाले ଟୋପିଟା କାଢିକି ଖା ମତେ ଭଲ ଲାଗୁନି ଏମିତି ଦେଖିବାକୁ टोपी खोल देला अंडा देखा दियो ଦେଖି ଅଭ୍ୟାସ ହେଇଯାଇଛି ତାର अंडा देखिए बनी खाया बोलो ही नहीं ଖାଇବା ବହୁତ ଟେଷ୍ଟି ଖାଇବା ଟେଷ୍ଟ ପୁରା ଘର ଖାଇବା ଭଳିଆ ଦଉଛି ନା